ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପନିର ଭୁର୍ଜି। ପନିର ଭୁର୍ଜିଟି ଟିକେ ଡ୍ରାଏ ଆଇଟମ୍ ରହୁଛି, କିନ୍ତୁ ଆକୁ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲର ଗ୍ରେଭି କ୍ରିମି ଟେକ୍ସଚରରେ ବନେଇଛି, ଯାହା ଖାଇବାକୁ ମଧ୍ୟ ଅତି ଟେଷ୍ଟି। ଚାଲନ୍ତୁ ପ୍ରସ୍ତୁତ କରିବା ପନିର ଭୁର୍ଜି। ଏଠି କଢ଼େଇ ଗରମ କରି ସେଥିରେ କିଛି ତେଲ ଆଡ଼୍ କରିନେଇଛି। ତେଲଟି ଗରମ ହେବା ପରେ ସେଥିରେ ଜିରା ପକାଇ ନେବା। ଜିରାଟି ଫୁଟିଗଲା ପରେ ଏଥିରେ କଟା ହୋଇ ରଖାଯାଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ଛୋଟ ଛୋଟ କରି ଭଲସେ କାଟିବା, ଯେପରି ପନିର ସହିତ ଭଲସେ ମିଶିଯିବ। ପିଆଜକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା। ପିଆଜଟି କିଛି ସମୟ ଭାଜି ହେଲା ପରେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିନେବା। ୟାକୁ ଆମେ କିଛି ସମୟ ଭଲସେ ଭାଜି ନେବା, ଯେପରି ଅଦା ରସୁଣ ପେଷ୍ଟଟି ମଧ୍ୟ ଭଲସେ ଭାଜି ହେଇଯିବ। ଏଥର ଆମେ ଏଥିରେ କିଛି କ୍ୟାପ୍ସିକମ୍ ପକାଇ ନେବା। ୟାକୁ ଆମେ ଭଲସେ ଟିକେ ସମୟ ଭାଜି ନେବା। ଏଥିରେ ଟିକେ ଲୁଣ ଆଡ଼୍ କରି ୟାକୁ ଆମେ କୁକ୍ ହେବା ପର୍ଯ୍ୟନ୍ତ ଢାଙ୍କି ରଖିନେବା କିଛି ସମୟ, ଯେପରି କ୍ୟାପ୍ସିକମ୍ ଗୁଡ଼ିକ ଭଲସେ ସିଝିଯିବ। କ୍ୟାପ୍ସିକମ୍ ଗୁଡ଼ିକ ଭଲସେ ଭାଜି ହେଇଯାଇଛି। ଏଥର ଆମେ ଗୋଟେ କଟା ଟମାଟରକୁ ଆଡ଼୍ କରିନେବା। ୟାକୁ ଭଲସେ ଏଥିରେ ଭାଜି ନେବା। ଟମାଟର ଗୁଡ଼ିକ ବହୁତ ଛୋଟ ଛୋଟ କରି କଟା ହେଇଛି, ଯେପରି ଏଥିରେ ଭଲସେ ମିଶିଯିବ। ଏବେ ଏଥିରେ ଆମେ କିଛି ଲୁଣ ଆଡ଼୍ କରିନେବା, ଯେପରି ଟମାଟରଟି ଜଲ୍ଦି କୁକ୍ ହେଇଯିବ। ୟାକୁ ଆମେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟମାଟରଟି ଭଲସେ ଏବେ କୁକ୍ ହେଇଯାଇଛି। ଏହି ମସଲାକୁ ଆମେ କଢ଼େଇର ଗୋଟେ ସାଇଡ଼୍ କରିନେବା ଏବଂ ଗୋଟେ ଚାମଚ କଢ଼େଇରେ ତେଲ ଆଡ଼୍ କରିନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିନେବା। ବେସନଟିକୁ ଏଇ ତେଲରେ ଆମେ ଭଲସେ ଭାଜି ନେବା, ଯେପରି ବେସନର କଞ୍ଚା ସ୍ମେଲଟି ଚାଲିଯିବ। ଏବେ ଆମେ ସବୁ ମସଲାକୁ ଏକା ସହ ମିଶାଇ ନେବା। ଏଥିରେ କିଛି ପାଣି ଆଡ଼୍ କରି ମସଲା ଗୁଡ଼ିକ ଭଲସେ ଗୋଳେଇ ନେବା। ବେସନ ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟଟି ମଧ୍ୟ ବଢ଼ିଥାଏ ଏବଂ ଗ୍ରେଭିଟି ମଧ୍ୟ ଟିକେ ଥିକ୍ ହେଇଥାଏ। ଆପଣ ମନେ ରଖନ୍ତୁ, ବେସନଟିକୁ କେବେ କଞ୍ଚା ଆଡ଼୍ କରିବେ ନାହିଁ। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। କିଛି ହଳଦୀ ଆଡ଼୍ କରିଛେ, ଧନିଆ ଗୁଣ୍ଡ ଆଡ଼୍ କରିଛେ, ଜିରା ଗୁଣ୍ଡ ଆଡ଼୍ କରିଛେ, ରେଡ଼୍ ଚିଲି ଆଡ଼୍ କରିଛେ ଏବଂ କିଛି କଲର୍ ପାଇଁ କାଶ୍ମୀରୀ ଚିଲି ମଧ୍ୟ ଆଡ଼୍ କରିଛେ ଏବଂ ଏଥିରେ କିଛି କରି ପାଉଡ଼ର ଆଡ଼୍ କରିଛେ। ୟାକୁ ଏଥର ଭଲସେ ମିଶାଇ ନେବା। ଏବେ ଏଥିରେ ପାଣି ଦେଇ ମସଲାଟି କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଗ୍ରେଭିଟି ଟିକେ ଥିକ୍ ରହିବ, ସେଥିପାଇଁ ଆମେ ଅଳ୍ପ ପାଣି ଆଡ଼୍ କରି ମସଲାଟି କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲାଟି ମୋର ପ୍ରସ୍ତୁତ ହେଇଯାଇଛି, କିପରି କ୍ରିମି ଟେକ୍ସଚରରେ ଆସିଯାଇଛି। ଏବେ ଏଥିରେ ପନିରକୁ ଆଡ଼୍ କରିବା। ମୁଁ ଏଠି ଘରେ ପ୍ରସ୍ତୁତ କରିଥିବା ପନିର ଆଡ଼୍ କରିଛି, ଯାହା ଫ୍ରେଶ୍ ଅଛି ଏବଂ ସଫ୍ଟ ମଧ୍ୟ ଲାଗିଥାଏ। ଆପଣ ମଧ୍ୟ ଇଜିଲି ଘରେ ପ୍ରସ୍ତୁତ କରି ପନିର ୟୁଜ୍ କରିପାରିବେ, ନହେଲେ ମାର୍କେଟରେ ମିଳୁଥିବା ପନିରକୁ ୟୁଜ୍ କରିପାରିବେ। ୟାକୁ ଏଥର ଭଲସେ ମିଶାଇ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପନିର ଭୁର୍ଜି ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ଏହିପରି ପନିର ଭୁର୍ଜି, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। Thank you.